ପୁଣି ଅଧ୍ୟାପକ ସମୀରଙ୍କ ଗୁମର ଖୋଲିଲା। ଶିକ୍ଷା ନାଁରେ ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦେଉଥିଲା। ଦିନକୁ ଦିନ ସମୀରଙ୍କ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବାଲେଶ୍ୱର ପୀଡ଼ିତାଙ୍କ ମୃତ୍ୟୁ ପରେ ଅଧ୍ୟାପକଙ୍କ କଳାକାରନାମା ପଦାକୁ ଆସୁଛି। ଖାଲି ସୌମ୍ୟଶ୍ରୀ ନୁହନ୍ତି, ଏମିତି ଅନେକ ଝିଅଙ୍କୁ ଅଧ୍ୟାପକ ମାନସିକ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ସେ ଧରା ପଡ଼େ। ଆଉ ତାହାର ବଡ଼ ଉଦାହରଣ ହେଉଛନ୍ତି ଅଧ୍ୟାପକ ସମୀର ସାହୁ। ସମୀରଙ୍କ ଏହା ହେଉଛି ନିତିଦିନିଆ ଅଭ୍ୟାସ। ଭଦ୍ର ମୁଖାଧାରୀ ସମୀରଙ୍କର ଅସଲ ଚେହେରା ପଦାରେ ପଡ଼ିବା ପରେ ଭୟରେ ସମୀର। ଧୀରେ ଧୀରେ ଅଧ୍ୟାପକଙ୍କ କୁକର୍ମ ସାମ୍ନାକୁ ଆସୁଛି। ଆହୁରି କିଛି ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ମଧ୍ୟ ଆସିପାରେ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ସଦସ୍ୟ ଓ ଛାତ୍ରୀମାନେ ତଦନ୍ତ କମିଟି ଆଗରେ ବ୍ୟକ୍ତିଗତ ହାଜିରା ପାଇଁ ଏଫ୍ଏମ୍ କଲେଜ ଅଧ୍ୟାପକଙ୍କୁ ଚିଠି। ବାଲେଶ୍ୱର ଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକ ପକ୍ଷରୁ ଅଧ୍ୟାପକଙ୍କୁ ଚିଠି। ଆଜି ଓ ଆସନ୍ତାକାଲି ହାଜର ହେବାକୁ ଚିଠିରେ ନିର୍ଦ୍ଦେଶ। ଇଣ୍ଟରନାଲ କମ୍ପ୍ଲେନ୍ସ କମିଟିର ସଦସ୍ୟ ଓ ଛାତ୍ରୀମାନେ ହେବେ ହାଜର। ଆଇସିସିର ଛଅ ସଦସ୍ୟ ଓ ତିନି ଛାତ୍ରୀଙ୍କୁ ହାଜର ହେବାକୁ ଅଧ୍ୟକ୍ଷଙ୍କୁ ଚିଠି। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଘଟଣାକୁ ନେଇ ଗଠିତ ଉଚ୍ଚସ୍ତରୀୟ ତଦନ୍ତ କମିଟି ଆଜି ଗସ୍ତ କରିବ। ତେଣୁ ଆଭ୍ୟନ୍ତରୀଣ କମିଟି ସଦସ୍ୟକୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 13ରେ ଆଭ୍ୟନ୍ତରୀଣ ରିପୋର୍ଟ ପ୍ରସ୍ତୁତ କରିଥିଲା ଆଭ୍ୟନ୍ତରୀଣ ଟିମ୍। ତେବେ ଅଭିଭାବକ ଅଭିଯୋଗ କରିଛନ୍ତି ଯେ ଏଭଳି ଅଧ୍ୟାପକ ପ୍ରତ୍ୟେକ କଲେଜରେ ରହିଲେ ତାହେଲେ ପିଲାଙ୍କର ଭବିଷ୍ୟତ ପୁରା ଅନ୍ଧାର ହୋଇଯିବ। ତେଣୁ ଏହି ଅଧ୍ୟାପକକୁ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି। ଅଧ୍ୟାପକ ସମୀର ସାହୁ ଜଣେ ଅଧ୍ୟାପକଙ୍କ ନାଁରେ ବଡ଼ କଳଙ୍କ ବୋଲି ସାଧାରଣ ମଧ୍ୟ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ ଟିଭି ଓଡ଼ିଆ।